ତମକୁ ଗୋଟେ କଥା କହି ଆସିଥିଲି। କି କଥା କହୁ? ଶୁଣ, ଆମ ଭଲ ପାଇବା ଏତେ ଦିନ ହେଇଗଲା, ତୁମେ ମତେ କେବେ ଛାଡିକି ଯିବନି ତ? ତମ କଥା ଦିଅ। ତମ କଥା ବୋଲି କେବେ ଛାଡିଛି? ହଉ। ଆରେ ତୁମେ ଏଠି କଣ କରୁଛ? ଇଏ କିଏ? ଇଏ ହଉଛି ମୋ ବୟଫ୍ରେଣ୍ଡ। ତୁମେ କଣ କହୁଛ ଇଏ ଜାଣିପାରୁଛ? ତମେ ମତେ ମାରି କିଛି ଠିକ କଲନି। ତମ କଥା ଦିଅ। ତମ କଥା ବୋଲି କେବେ ଛାଡିଛି? ହଉ ହଉ। ଯନ୍ତ୍ରଣା ଗଲା ଯିଏ ଦୁଃଖ ଦେଇ ତାକୁ ଭାବିଲା ନାହିଁ ଗଲା ଯିଏ ସେ ତ ମୋର ହେଲେ ଏ ଜୀବନ ରଖିକି ଲାଭ କଣ? ମୁଁ ଏଇଠି ସୁସାଇଡ୍ କରିଦେବି। ଝରାନି ମନରେ ମନରେ ତାକୁ